ଆଗୁ ମୋ କଥା ମାନେ ଠୁ ପଳେଇ ଯାଏ ଏତେ କାଇଁକି ଭୟ କରୁଛୁ ମୁଁ ଜାଣି ପଡ଼ୁନି ବୁଝୁନୁ କାଇଁକି ତା ସହିତ କେତେ ଲୋକ ତୁ ଏକା ତାର କ'ଣ କରିବ ସିଏ ଆମର ମୋ କଥା ମାନେ ତୁ ଥାନାକୁ ଚାଲ ଥାନାରେ ତୁ ତୋର ସବୁ ଦୋଷ ମାନିଛୁ ଥାନା ଥାନା ଭିତରେ ସେ ଆମର କିଛି କରିପାରିବନି लुचाई दिखा गोटे कम कर जाओ मो घर पछ पाखे लुची ମୁଁ ତମ ଉପରକୁ କାହିଁକି ହାତ ଉଠେଇଲି ଏଇ କଥା ଭାବି ଆଶ୍ଚର୍ଯ୍ୟ ହଉଥିବ ତମ ପ୍ରୀତିପୁର ଗାଁ ଝିଅ ବେଳା ତମ ଉପରକୁ ହାତ ଉଠେଇନି ହାତ ଉଠେଇଛି ଏ ଘରର ବୋହୁ ଏ ଘର ମାନ ସମ୍ମାନକୁ ନେଇ ତମ ଉପରେ ଜଣେ ବାହାର ମଣିଷ ସେମିତି ଖେଳ ଖେଳିବ ଏସବୁ କଥା ଶୁଣି ସାରିଲା ପରେ ମୁଁ ଚୁପ୍ ହେଇ ଛିଡ଼ା ହେଇଥାନ୍ତି କେମିତି ଦିନେ ତମେ ମୋତେ ଭଲ ପାଉଥିଲ ମୋ ସ୍ୱାମୀ ହବାକୁ ଚାହୁଁଥିଲ ମୋତେ ପାଇପାରିଲନି ସେଇ ରାଗରେ ମୋ ସ୍ୱାମୀଙ୍କ ଉପରେ ଟ୍ରକ୍ ଚଢ଼େଇ ଦେଇ ମୋତେ ବିଧବା କରିଦେଲ ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଏ ପରିବାର ସରଳତାର ସୁଯୋଗ ନେଇ ଏଭଳି ଝିଅଟାର ଜୀବନଟାକୁ ତମେ ନଷ୍ଟ କରିଦେଲ ଅରେ ତମେ ପୁରା ମୋତେ ସେଦିନ କହୁଥିଲ ୟା ପାଇଁ ଜାମିନି ରହିବ ଅମାନତ ରହିବ ଏବେ ଏ ଘରର ମାନ ମହତ ଅମାନତ ସବୁ ଉଡ଼ିଗଲା ମୋ କଥାକୁ ବିଶ୍ୱାସ କରୁନଥିଲ ଗୋଟେ ବିଶ୍ୱଧର ନାଗ ସାପକୁ ବସିଥିଲ ସେ ତମକୁ ଚୋଟ ମାରିବନି ତା କାହାକୁ ଚୋଟ ମାରିବ ମୋର ତା ବିଶ୍ୱ ଜଳରେ ତମେ ସମସ୍ତେ ଛୋଟ ପଟ ହି ମୋର ମୋର ସମସ୍ତେ ମୁଁ ତୋ ପାଇଁ ଜାମିନ ରହିଥିଲି ମୁଁ ତୋ ପାଇଁ ଅମାନତ ରହିଥିଲି ରଜତଟା ମରିଗଲା ପୁଅ ବଦଳି ମୁଁ ତୋତେ ବେଶି ଭଲ ପାଉଥିଲି ତୁ କହ ମୁଁ ତୋତେ କେବେ ପର ପୁଅ ବୋଲି ଭାବିଛି ସ୍ନେହ ଆଦର କରିବାରେ ଏତେ ଟିକିଏ ବି ଉଣା କରିଛି ହେଲେ ତୁ କେମିତି ମୋର ଏତେ ବଡ଼ ସର୍ବନାଶ କରିଦେଲୁ ରେ ସିଦ୍ଧ ମୁଁ ବୁଝିପାରୁନି ମୋ ହିସାବ ଗୁଡ଼ାକ ଏମିତି ଓଲଟ ପାଲଟ ହେଇଯାଉଛି କେମିତି ଦୁଇରେ ଦୁଇ ମିଶେଇଲେ ତ ଚାରି ହବା କଥା ହେଲେ ଦୁଇରେ ଦୁଇ ମିଶି ତିନି ହେଇଯାଉଛି କେମିତି ମୁଁ କିଛି ବୁଝିପାରୁନି କେମିତି ଏମିତି ହେଲା ମୁଁ କିଛି ବୁଝି ଆଉ ଛିଡ଼ା ହେଇ ରହିଲ କାହିଁକି ଏ ଘରେ ଆଉ କେତେ ସର୍ବନାଶ କରିସାରିଲା ପରେ ଏ ଘରୁ ଗୋଡ଼ କାଢ଼ିବ ମୁଁ ସିନା ତମ ପାଖରେ ଦୋଷ କରିଥିଲି ମୋ ଭାଇ ସିନା ତମକୁ ଆଘାତ ଦେଇଥିଲା
ହେଲେ ନିରୀହ ଝିଅଟା ତମ ପାଖରେ କଣ ଅପରାଧ କରିଥିଲା? ମୋ ଶ୍ୱଶୁର ତମକୁ ଏତେ ଭଲ ପାଉଥିଲେ, ତାର ମୂଲ୍ୟ ତମେ ଏମିତି ସୁଚି ଦେଲ। ଅଜି ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ନାଗୁ ମୋ କଥା ମାନେ ଏଠୁ ପଳେଇ ଯାଏ। ଏତେ କାହିଁକି ଭୟ କରୁଛୁ? ମୁଁ ଜାଣିପାରୁନି, ବୁଝୁନୁ କାହିଁକି? ତା ସହିତ କେତେ ଲୋକ, ତୁ ଏକା ତାର କଣ କରିବ? ସେ ଆମର ମୋ କଥା ମାନେ, ତୁ ଥାନାକୁ ଚାଲ, ଥାନାରେ ତୁ ତୋର ସବୁ ଦୋଷ ମାନିଛୁ। ଥାନା ଥାନା ଭିତରେ ସେ ଆମର କିଛି କରିପାରିବନି। ଆମେ ବଡ ବିପଦରେ ପଡିଛୁ ଆଜ୍ଞା, ଆମକୁ ଟିକେ ଲୁଚେଇ ଦିଅନ୍ତୁ। ତମମାନଙ୍କୁ କିଏ ଫଲୋ କରୁଛି? ଆଜ୍ଞା, ତମେ ଗୋଟେ କାମ କର, ଯାଅ ମୋ ଘର ପଛ ପାଖେ ଲୁଚି ଯାଅ। ମୁଁ ତମ ଉପରକୁ କାହିଁକି ହାତ ଉଠେଇଲି? ଏଇ କଥା ଭାବି ଆଶ୍ଚର୍ଯ୍ୟ ହଉଥିବ, ତମ ପ୍ରୀତିପୁର ଗାଁ ଝିଅ ବେଳା ତମ ଉପରକୁ ହାତ ଉଠେଇନି, ହାତ ଉଠେଇଛି ଏ ଘରର ବୋହୁ। ଏ ଘର ମାନ ସମ୍ମାନକୁ ନେଇ ତମ ଉପରେ ଜଣେ ବାହାର ମଣିଷ ସେମିତି ଖେଳ ଖେଳିବ? ଏସବୁ କଥା ଶୁଣି ସାରିଲା ପରେ ମୁଁ ଚୁପ୍ ହେଇ ଛିଡ଼ା ହେଇଥାନ୍ତି କେମିତି? ଦିନେ ତମେ ମୋତେ ଭଲ ପାଉଥିଲ, ମୋ ସ୍ୱାମୀ ହବାକୁ ଚାହୁଁଥିଲ, ମୋତେ ପାଇପାରିଲନି। ସେଇ ରାଗରେ ମୋ ସ୍ୱାମୀଙ୍କ ଉପରେ ଟ୍ରକ୍ ଚଢ଼େଇ ଦେଇ ମୋତେ ବିଧବା କରିଦେଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ ଏ ପରିବାର ସରଳତାର ସୁଯୋଗ ନେଇ ଏଭଳି ଝିଅଟାର ଜୀବନଟାକୁ ତମେ ନଷ୍ଟ କରିଦେଲ? ଅରେ, ତମେ ପୁରା ମୋତେ ସେଦିନ କହୁଥିଲ ୟା ପାଇଁ ଜାମିନି ରହିବ, ଅମାନତ ରହିବ। ଏବେ ଏ ଘରର ମାନ ମହତ ଅମାନତ ସବୁ ଉଡ଼ିଗଲା। ଚନ୍ଦ୍ରମୁଖୀ, ମୋ କଥାକୁ ବିଶ୍ୱାସ କରୁନଥିଲ, ଗୋଟେ ବିଷଧର ନାଗ ସାପକୁ ବସିଥିଲ, ସେ ତମକୁ ଚୋଟ ମାରିବନି, ତା କାହାକୁ ଚୋଟ ମାରିବ? ମୋର ତା ବିଷ ଜଳରେ ତମେ ସମସ୍ତେ ଛଟପଟ ହେଇ ମୋର ମୋର ସମସ୍ତେ ମୁଁ ତୋ ପାଇଁ ଜାମିନି ରହିଥିଲି, ମୁଁ ତୋ ପାଇଁ ଅମାନତ ରହିଥିଲି, ରଜତଟା ମରିଗଲା, ପୁଅ ବଦଳି ମୁଁ ତୋତେ ବେଶୀ ଭଲ ପାଉଥିଲି। ତୁ କହ, ମୁଁ ତୋତେ କେବେ ପର ପୁଅ ବୋଲି ଭାବିଛି? ସ୍ନେହ ଆଦର କରିବାରେ ଏତେ ଟିକିଏ ବି ଉଣା କରିଛି, ହେଲେ ତୁ କେମିତି ମୋର ଏତେ ବଡ଼ ସର୍ବନାଶ କରିଦେଲୁ ରେ ସିଦ୍ଧ? ମୁଁ ବୁଝିପାରୁନି, ମୋ ହିସାବ ଗୁଡ଼ାକ ଏମିତି ଓଲଟ ପାଲଟ ହେଇଯାଉଛି କେମିତି? ଦୁଇରେ ଦୁଇ ମିଶେଇଲେ ତ ଚାରି ହବା କଥା, ହେଲେ ଦୁଇରେ ଦୁଇ ମିଶି ତିନି ହେଇଯାଉଛି କେମିତି? ମୁଁ କିଛି ବୁଝିପାରୁନି, କେମିତି ଏମିତି ହେଲା?
ଛିଡ଼ା ହେଇ ରହିଲ କାହିଁକି ହଁ ଏ ଘରେ ଆଉ କେତେ ସର୍ବନାଶ କରିସାରିଲା ପରେ ଏ ଘରୁ ଗୋଡ଼ କାଢ଼ିବ ମୁଁ ସିନା ତମ ପାଖରେ ଦୋଷ କରିଥିଲି ମୋ ଭାଇ ସିନା ତମକୁ ଆଘାତ ଦେଇଥିଲା ହେଲେ ନିରୀହ ଝିଅଟା ତମ ପାଖରେ କ'ଣ ଅପରାଧ କରିଥିଲା ମୋ ଶ୍ୱଶୁର ତମକୁ ଏତେ ଭଲ ପାଉଥିଲେ ତାର ମୂଲ୍ୟ ତମେ ଏମିତି ସୁଝି ଦେଲ ଅଜି ତମ ମୁହଁ ଚାହିଁବାକୁ ମୋତେ ଘୃଣା ଲାଗୁଛି ଛି ଥୋ